ବୁଝିଲା କିଏ କଣ ବୁଝିଲା ଯେ କାହା ବୁଝିଛି ସେ ଯାହା ବୁଝୁଛି ପାଇବା କଥା ପାଇବୁ ସେ ରାଇଟ୍ ତୁ ପାଇବୁ ତୁ ସେଇ ଘର ଭିତରେ ରହିବୁ ହେଲା କିଛି ଅସୁବିଧା ହେବା ପାଇଁ ପ୍ରଶାସନ ଅଛି ତୋ ସାଙ୍ଗରେ କୋର୍ଟ ଅଛି କୌଣସି ମନ ଦୁର୍ବଳ କରିବା ପାଇଁ ସେମାନେ ଟାଇମ୍ ନେଇଥିଲେ ସଫା କରି ଦେବେ କ'ଣ ଅଛି କହିଲେ କୋର୍ଟର ଯାହା ନିର୍ଦ୍ଦେଶ ଅଛି ସେଇଟା ହିଁ କାର୍ଯ୍ୟକାରୀ ଓକିଲର କୌଣସି ନିର୍ଦ୍ଦେଶ କାର୍ଯ୍ୟକାରୀ ସେ ହୁଏତ ବୁଝିପାରିନଥିବ ଆଇନଟା କ'ଣ କ'ଣ ଆଇନରେ ଲେଖା ହେଇଛି ଯେ ଓକିଲ ବୁଝିପାରିନଥିବ ଓକିଲ ହଁ ହାଇକୋର୍ଟ ଅପିଲ ବୁଝିପାରିଲେନି ମୁଁ ବୁଝେଇ ଦେଉଛି ହେଲେ ପ୍ରଶାସନ କ'ଣ କରୁଛି ଅର୍ଡ଼ର୍ଟା ଇମ୍ପ୍ଲିମେଣ୍ଟ ହେଇନି ବୋଲି ତା ବିରୁଦ୍ଧରେ ଫାଇଲ୍ କରିବା ଗୋଟେ ଆସିକି ଜାଗାକୁ ଦେଖିକିରି ଗଲେ ଆମର ଯିଏ କଟକରେ ଫାଇଲ୍ କରିଛନ୍ତି ମାନସ ଚାନ୍ଦ ଉଠିଲା ଆଜ୍ଞା ବୁଝିଲେ ନା ଯାହା ଭାଇ କଲେ ଆମକୁ ଜଣେଇବେ।